ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକ ମାସର ଶେଷ ସୋମବାର ନେଇ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ସକାଳୁ ଲମ୍ବା ଲାଇନ୍ ଲଗାଇ ମହାଦେବଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟ ପ୍ରତାପପୁର ତୁମ୍ଭେଶ୍ୱର ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ପବିତ୍ର କାର୍ତ୍ତିକ ଶେଷ ସୋମବାର, ଏନେଇ ଉତ୍ସବ ମୁଖର ହୋଇଛି ସମସ୍ତ ଶୈବପୀଠ। ପଞ୍ଚୁକ ବ୍ରତ ଆରମ୍ଭ ହୋଇଥିବା ବେଳେ ଶୈବପୀଠ ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭୋରରୁ ଲମ୍ବା ଲାଇନରେ ଛିଡ଼ା ହୋଇ ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୁରୁଷୋତ୍ତମପୁର ନିକଟ ପ୍ରତାପପୁର ତୁମ୍ବେଶ୍ୱର ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର ପରିସରରେ ହରିନାମ ସଂକୀର୍ତ୍ତନ ହେଉଥିବା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କାର୍ତ୍ତିକ ବ୍ରତଧାରୀମାନେ ମନ୍ଦିର ପରିସରରେ ହବିଷ ରାନ୍ଧି ଖାଇଥିବା ବେଳେ ଭୋଜି ଭାତର ଆସର ଜମିଛି। କାର୍ତ୍ତିକ ମାସରେ ଏତେ ଭଲ ମନ୍ଦିରରେ ଆସିକି ଉପବାସ କରୁଛନ୍ତି ଲୋକ। ଏ ମନ୍ଦିରକୁ ଆସି ବହୁତ ଖୁସି ଲାଗିଲା ଆମକୁ, ଆଉ ମନ୍ଦିର ଦେଖି ବହୁତ ଖୁସି ଲାଗିଲା। ଆଜି ଭଳି ଦିନରେ, ଏତେ ଭଲ ଦିନରେ ମନ୍ଦିର ମହାପ୍ରଭୁଙ୍କ ଦର୍ଶନ ନେଲି, ବହୁତ ଖୁସି। ଏଇ ମନ୍ଦିରକୁ ଆସି ବହୁତ ମାନେ ପ୍ରସିଦ୍ଧ ପୀଠ ତୁମ୍ବେଶ୍ୱର ହଉଛନ୍ତି। ଆଜି ହଉଛନ୍ତି ସୋମବାର, କାର୍ତ୍ତିକ ମାସର ବହୁତ ମାନେ ପ୍ରଖ୍ୟାତ ଧାର୍ମିକ ମାସ। ବହୁତ ଭଲ ଲାଗେ। ଆମେ ସବୁ ପରିବାରର ସମସ୍ତେ ଆସିଛୁ ଏଠିକି। ସବୁ ବହୁତ ଖୁସି ଲାଗୁଛି, ବହୁତ ମାନେ ଭଲ ଲାଗୁଛି। ପ୍ରତାପପୁର ତୁମ୍ବେଶ୍ୱର ମନ୍ଦିରର ବେଶ୍ ପ୍ରସିଦ୍ଧି ଥିବା ବେଳେ କିମ୍ବଦନ୍ତୀ ହିସାବରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏଠାରେ ବିଶ୍ରାମ କରିଥିବା ବିଶ୍ୱାସ ଅଛି। ପ୍ରଭୁ ରାମଚନ୍ଦ୍ର ଏଠାରେ ଲାଉ ତୁମ୍ବା ରଖି ମହାଦେବଙ୍କୁ ପୂଜା କରିଥିଲେ। ପରେ ସେଠାରୁ ଲାଉ ତୁମ୍ବା ଆଉ ଉଠି ନଥିଲା। ସେବେଠାରୁ ତୁମ୍ବେଶ୍ୱର ନାଁରେ ମହାଦେବ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ କାର୍ତ୍ତିକ ଓ ଶ୍ରାବଣ ସୋମବାରରେ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତୁମ୍ବେଶ୍ୱର ପ୍ରସିଦ୍ଧ ମନ୍ଦିର ହୋଇଥିବାରୁ ଏଠାରେ ପ୍ରାୟ ପ୍ରତ୍ୟେକ ସୋମବାରରେ 10,000ରୁ 15,000 ଲୋକଙ୍କର ଭିଡ଼ ହୁଏ। ପ୍ରତ୍ୟେକ ଦିନ କାର୍ତ୍ତିକ ମାସର ସକାଳ 4ରୁ ପହଡ଼ ହେଇ ଆଳତି କାର୍ଯ୍ୟକ୍ରମ ସକାଳ 6ଟା ପର୍ଯ୍ୟନ୍ତ ଚାଲେ। ପାଖାପାଖି 10-15 ଖଣ୍ଡ ଗାଁରୁ ବହୁତ ଭକ୍ତ ଭିଡ଼ ଜମାନ୍ତି। ତୁମ୍ବେଶ୍ୱର ଶୈବପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା। ଆଜିଠୁ ଆରମ୍ଭ ପଞ୍ଚୁକ ବ୍ରତ। ଏନେଇ କଟକ ଆଠଗଡ଼